ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଭାରତ ଦଳ ଏସିଆ କପ୍ 2025 ଟୁର୍ଣ୍ଣାମେଣ୍ଟରେ ଭାଗ ନେବ। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତ ଦଳରେ ବଡ଼ ପରିବର୍ତ୍ତନ ହୋଇଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏହି ପରିବର୍ତ୍ତନ ବିଷୟରେ କହିବୁ। ତାହା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏସିଆ କପ୍ 2025 ସେପ୍ଟେମ୍ବର 9ରୁ ଆରମ୍ଭ ହୋଇ ସେପ୍ଟେମ୍ବର 28ରେ ଶେଷ ହେବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଦଳ ଟିମ୍ରେ ବଡ଼ ପରିବର୍ତ୍ତନ ଆଣିଛି, କାହିଁକି ନା ଆର ବର୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଖେଳାଯିବ। ଏହା ଭିତରେ ଭାରତ ଦଳକୁ ପ୍ରାୟ 20ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିପାରେ। ଏହି ଏସିଆ କପ୍ 2025 ଟୁର୍ଣ୍ଣାମେଣ୍ଟରେ ଭାରତ ଦଳ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ। ଏହି ଟୁର୍ଣ୍ଣାମେଣ୍ଟରେ ଶୁଭମନ ଗିଲ୍ ଉପ ଅଧିନାୟକ ଭାର ତୁଲାଇବେ। ସବୁଠୁ ବଡ଼ କଥା ହେଉଛି, ଏହି ଟୁର୍ଣ୍ଣାମେଣ୍ଟରେ ସେପ୍ଟେମ୍ବର 14ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେଣୁ ଭାରତ ଦଳ ତାର ଖେଳାଳିଙ୍କ ନାମ ଘୋଷଣା କରିବା ସହିତ କିଛି ପରିବର୍ତ୍ତନ ଆଣିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଦଳ ଦଳରେ ପରିବର୍ତ୍ତନ କରିବାକୁ ଯାଇ ପାଞ୍ଚ ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଏ ରଖିଛି। ଏହି ପାଞ୍ଚ ଜଣ ଖେଳାଳି ହେଲେ ପ୍ରସିଦ୍ଧ କ୍ରିଷ୍ଣା, ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ବ୍ୟାଟ୍ସମ୍ୟାନ୍ ରିୟାନ ପରାଗ, ୱିକେଟ୍ କିପର ଧ୍ରୁବ ଜୁରେଲ ଏବଂ ଓପନର ଯଶସ୍ୱୀ ଜୟସ୍ୱାଲ। କିନ୍ତୁ ଭାରତ ଦଳରେ ଶ୍ରେୟସ ଆୟରଙ୍କୁ ସାମିଲ କରାଯାଇ ନାହିଁ। ଯଦି କୌଣସି ଖେଳାଳି ଆହତ ହୁଅନ୍ତି, ତେବେ ଷ୍ଟାଣ୍ଡ ବାଏରେ ଥିବା ପାଞ୍ଚ ଜଣ ଖେଳାଳିମାନଙ୍କୁ ବଦଳ ଖେଳାଳି ଭାବେ ଘୋଷଣା କରାଯିବ।